ଯେହେତୁ ଆମେ ରାଜନୀତିରେ ଆସୁଛୁ, ଆଗକୁ ୟଙ୍ଗ ମାସ ମାନେ ନ ଆସନ୍ତୁ ବୋଲି କହିକି ଏକା ସେ ଆମର ଯୋଉ ପୁରୁଣା ଆଇସି ତପନ ନାହକ ସିଏ ଏକା ଯୋଡ଼ିଛନ୍ତି। ଆଚ୍ଛା ସେଇଦିନ ଘଟଣାରେ ମୁଁ ଦିନ ସାରା ଆଜ୍ଞା ରହିଛି। ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫୁଲବାଣୀରେ ମୋର କାମ ଥିଲା, ମୁଁ 3:30 ପର୍ଯ୍ୟନ୍ତ ରହିଛି ଆଜ୍ଞା। ଘଟଣାସ୍ଥଳରେ ମୁଁ ଟୋଟାଲି କିଛି ଜାଣିନାହିଁ ଆଜ୍ଞା। ପରେ ମୁଁ ଫେସବୁକରୁ ଦେଖିବାକୁ ପାଇଲି ଯେ ଭେରିଙ୍ଗିଆ ଥାନାରେ ଏମିତି ଏମିତି ହଉଛି ବୋଲି, ମାନେ ଅଲଗା ଅଲଗା ଯୋଉ ଲୋକ ଯୋଉ ପୋଷ୍ଟ କରିଥିଲେ, ମୁଁ ଏଥିରେ ଟୋଟାଲି କିଛି ନାହିଁ ଆଜ୍ଞା। ମୁଁ ଭାବୁଛି ପୋଲିସ ଆକ୍ରୋଶମୂଳକ ଭାବରେ ଯେତେବେଳେ ବଦଳି ହେଲା ଆମର ଆଇସିଙ୍କର, ସିଏ ଆକ୍ରୋଶମୂଳକ ଭାବରେ ନାଁଟା ଦେଇଦେଇଛି, କାହିଁକି ଆଇସିଙ୍କ ପାଖରେ ମୋର ଟିକେ ଭଲ ସମ୍ପର୍କ ନଥିଲା ବ୍ୟକ୍ତିଗତ ଭାବରେ। ସାର୍ ମୁଁ ଖୋଲା କଥା କହୁଛି ନା, ଆଗରୁ ସେମିତି ଯୋଉ ଘଟଣା ଗୋଟେ ହେଇଥିଲା ମୋର ଗତ 2 ମାସ ହଉଛି, ସେ ଘଟଣାରେ ମୁଁ ଆଇସି ସାର୍ଙ୍କୁ ମୁଁ ସେଇଟା ବି ସେ ଭୁଲରେ ଦଫା ଗୁଡାକ ଲଗେଇଥିଲେ, ସେ ପରେ କାଟିଲେ ସେ ଦଫା ଗୁଡାକ ସାର୍। ଆଚ୍ଛା ତାପରେ ଆମେ ପାଟିତୁଣ୍ଡ ହେଇଥିଲୁ ସାର୍, ସେ ଆକ୍ରୋଶମୂଳକଟା ହିଁ ଏଇଠି ଯୋଡ଼ି ଦେଇକିରି ସେ ତାଙ୍କର ଯେତେବେଳେ ଟ୍ରାନ୍ସଫର ହେଇଯାଇଛି ସେ ଯୋଡ଼ି ଦେଇକିରି ସାର୍ ଯାଇଛନ୍ତି ନାଁ ଗୁଡାକ। ପୋଲିସକୁ ମୁଁ ଡାଇରେକ୍ଟ ଏସପି ସାର୍ଙ୍କୁ ମୁଁ ଦେଖା କରିବି, ଆଉ ମୋର ପ୍ରତିକ୍ରିୟା ଗୁଡାକ ଦେବି ସାର୍। ତାପରେ ମୋର ଭିଜୁଆଲ ବି ସାର୍ଙ୍କୁ ମୁଁ ଦେବି, ଯୋଉ ସେମାନେ ଚାହିଁଲେ ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ମାଗି ପାରନ୍ତି ସାର୍। ଏମିତି ଯଦି ସାଧାରଣ ନିରୀହ ଜନତାଙ୍କୁ ଯଦି ଏମିତି ଟାଣି ଆଣିକିରି ଯଦି ଅନ୍ତସନ୍ତ କରିବେ ସାର୍, ତାଠୁ ବଳି ଦୁଃଖଦାୟକ ଘଟଣା ନାହିଁ ସାର୍। ପୋଲିସ ଯୋଉ ଆଇଏସି ର ବିରୋଧୀ ଲୋକ ଗୁଡାଙ୍କୁ ସେ ସବୁ ନାଁ ଗୁଡାକ ଏଡ କରିତେଲ ଚାଲିଛି ସାର୍, ଭାରି ଦୁଃଖ ଲାଗୁଛି ସାର୍। ଏଇଟା ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ସାର୍। ସେମାନଙ୍କୁ ଆଜ୍ଞା ମୁଁ ତ ଜାଣିନି, ସେମାନଙ୍କୁ ବି ମୁଁ ଯୋଗାଯୋଗ କଲି, କିଛି ଭାଇମାନଙ୍କର ଫୋନ୍ ର ପ୍ରତିକ୍ରିୟା ଆସିଲା ନା ଆଜ୍ଞା ଆମେ ବି ଥାଇନି। ଆଉ ସେମାନେ ଆହୁରି ଭାଇମାନେ ବଳକା ଭାଇମାନେ ମୋତେ ବି ଫୋନ୍ ରେ ଯୋଗାଯୋଗ କଲେ ଯେ ଆପଣଙ୍କ ନାଁ କେମିତି ଆସିଲା, ଆପଣ ସେ ତ ସେଠି ନଥିଲେ। ଏମିତି ସବୁ କ୍ରିୟା ପ୍ରତିକ୍ରିୟା ଭିତରେ ସବୁ ନିଜ ମନ ଭିତରେ ଅତି ମ୍ରିୟମାଣ ଚିନ୍ତାଧାରା ଲାଗୁଛି ଆଜ୍ଞା, ବିସ୍ମୟ ଲାଗୁଛି ଆଜ୍ଞା। ହଁ ମୁଁ ଯେହେତୁ ସେଠି ନ ଥାଇକି ମୋ ନାଁରେ ପୋଲିସ ରୁଜୁ କରୁଛି, କେସ୍ ଯେହେତୁ ରୁଜୁ କରୁଛି, ମୁଁ ଉପର ସ୍ତରକୁ ଯାଇକି ମୁଁ ଅପିଲ କରିବି ଆଜ୍ଞା, ନହେଲେ ମୁଁ ମୋର ମାନହାନି ମକଦ୍ଦମା କରିବି, ମୁଁ ବିଭିନ୍ନ ପ୍ରକାର ସ୍ତରକୁ ଯିବି ସାର୍।